ବାସି ରୁଟିର ସ୍ୱାସ୍ଥ୍ୟକର ଗୁଣ। ପ୍ରାୟ ସମସ୍ତେ ଭାରତୀୟ ପରିବାରରେ ରାତ୍ରି ଭୋଜନରେ ରୁଟି ପ୍ରସ୍ତୁତ କରିଥାନ୍ତି, ଯାହାକି ସକାଳୁ ଖଣ୍ଡିଏ ହେଉ କିମ୍ବା ଦୁଇଖଣ୍ଡ ରୁଟି ବଳିପଡ଼େ। ଏହାକୁ ପ୍ରାୟ ଅଧିକାଂଶ ଲୋକେ ନ ଖାଇ ଫିଙ୍ଗି ଦେଇଥାନ୍ତି, କିନ୍ତୁ ଏହାର ଲାଭ ବିଷୟରେ ଯଦି ଆପଣ ଜାଣିବେ ତେବେ ଆଉ ଫିଙ୍ଗିବେ ନାହିଁ। ନିକଟରେ ହୋଇଥିବା ଗୋଟିଏ ଗବେଷଣା ଅନୁସାରେ ବାସି ରୁଟି ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର ଅଟେ। ଦୀର୍ଘ ସମୟ ଧରି ରହୁଥିବା କାରଣରୁ ଏଥିରେ ଥିବା ବ୍ୟାକ୍ଟେରିଆ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର ଅଟେ। ବାସି ରୁଟିରେ ଗ୍ଲୁକୋଜ୍ର ମାତ୍ରା କମ୍ ରହିଥାଏ। ଯଦି ଆପଣ ଉଚ୍ଚ ରକ୍ତଚାପ ଓ ମଧୁମେହରେ ପୀଡ଼ିତ ଅଛନ୍ତି ତେବେ ସକାଳ ସମୟରେ ବାସି ରୁଟିକୁ ଚା କିମ୍ବା ଦୁଗ୍ଧ ସହିତ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ରକ୍ତଚାପ ନିୟନ୍ତ୍ରିତ ହେବା ସହିତ ମଧୁମେହ ଦ୍ୱାରା ଶରୀରର ମଧ୍ୟ ଅଧିକ ପ୍ରଭାବିତ ହୋଇନଥାଏ ଏବଂ ଇନ୍ସୁଲିନ୍ ସ୍ତର ମଧ୍ୟ ରକ୍ତରେ ନିୟନ୍ତ୍ରିତ ହୋଇଥାଏ। ବାସି ରୁଟି ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ, ଯେପରିକି ଏସିଡିଟି ଓ କୋଷ୍ଠକାଠିନ୍ୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏଥିରେ ଥିବା ଗୁଡ଼ ବ୍ୟାକ୍ଟେରିଆ ପାଚନ ସମସ୍ୟାକୁ ଦୂର କରିଥାଏ। ବାସି ରୁଟି ଶରୀରକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରିଥାଏ, ତା ସହିତ ଶରୀରକୁ ସତେଜ ଓ ଫୁର୍ତ୍ତି ରଖିଥାଏ। ତେଣୁ ନିୟମିତ ସକାଳୁ ନିଜକୁ ସୁସ୍ଥ ରଖିବା ପାଇଁ ବାସି ରୁଟି ସେବନ କରିବା ଆବଶ୍ୟକ। ଯଦି ଆପଣ ନିୟମିତ ବ୍ୟାୟାମ କରୁଛନ୍ତି କିମ୍ବା ଜିମ୍ ଯାଉଛନ୍ତି ତେବେ ବାସି ରୁଟି ନିହାତି ସେବନ କରିବା ଆବଶ୍ୟକ। ଏହା ଆପଣଙ୍କ ମସଲ୍ସକୁ ମଜବୁତ କରିବା ସହିତ ଥକାପଣ ମଧ୍ୟ ଦୂର କରିଥାଏ। ବାସି ରୁଟିରେ ଥିବା ପୌଷ୍ଟିକ ଅଂଶ ହାର୍ଟକୁ ସୁସ୍ଥ ରଖିଥାଏ, ଯେପରିକି ରକ୍ତ ସଞ୍ଚାଳନ ଠିକ୍ ଭାବରେ କରାଇ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ହାର୍ଟ ରୋଗୀମାନେ ମଧ୍ୟ ନିୟମିତ ବାସି ରୁଟି ସେବନ କରିବା ଉଚିତ।